टंका करे दाना घरे पांच टंका पेट भरे काम न करी कोड़िया ପାଇଲା ପରେ ଭାଟିରେ ଯାଇକି ଗଢୁହନ୍ତି ସିଏ ହଉଛନ୍ତି ଓଡ଼ିଶାର ପ୍ରକୃତ ଚାଷୀ ବୁଝିଲୁ ଟିକେ ଲାଜ ଲାଗୁଛି ପଲିଟିକାଲ ଆକଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30 ଆସୋସିଏଟ୍ ସ୍ପନ୍ସର ଜେଣ୍ଟି ଜେମ୍ସ ଜୁଏଲର୍ସ ଜାଗମରା ଜନପଦ ଭୁବନେଶ୍ୱର ଓ ବଡ଼ ବଜାର ବରହମପୁର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।